ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ବହୁତ ଦିନ ହେଲା ମୁଁ ଗୋଟେ କଥା ସେୟାର କରିବି ଭାବୁଥିଲି, ଆଉ ତ ଭିଡ଼ିଓ କରିବା ପାଇଁ ତ ଟାଇମ୍ ହେଉନି। କାମ କରି କରି ମରୁଛି, ଆଉ କ'ଣ କରିବି? ତ ମୁଁ ଯେ ବାପ ଘରେ କିଛି ଦିନ ଥିଲି, ସେଠୁ ଯିବା ଆସିବା କରୁଥିଲି ଡ୍ୟୁଟିକୁ। ତ ସେଠି ଯେତେବେଳେ ଏମିତି ଖାଉଥିଲି କି ଯାହା ବି କରୁଥିଲି, ଦୁଇ ତିନିଟା ବିଲେଇ ଆସିକରି ପୁରା ଚିହୁଳୁଥିବେ। ବିଲେଇର ତ ଯେଉଁ ସ୍ୱର ଆପଣମାନେ ଜାଣିଛନ୍ତି, ଯେଉଁ ଭେରାଇଟି ପ୍ରକାର ସ୍ୱର ଦେଇକିରି ପୁରା ମଣିଷ ଛୁଆ କାନ୍ଦିଲା ଭଳିଆ ଚିହୁଳୁଥାନ୍ତି ମୋତେ ଅନେଇ ଅନେଇ ସବୁବେଳେ, ଦିନ ରାତି ଦିନ ରାତି, ମାନେ 5-6 ଦିନ ସେମିତି ହେଲା। ତାପରେ ଏମିତି ଶନିବାର ଦିନ ଘରେ ମୁଁ ଯାଇ ଘରକୁ, ମାନେ ଶାଶୁ ଘରକୁ। ସେଠି ଗଲା ପରେ ସେଠି ବି ସେଇଭଳିଆ ବିଲେଇ ଗୁଡ଼ା କି ହୁଅନ୍ତି, ଖାଲି ଚିହୁଳୁଥିବେ ଯେ ପାଟି କରି କରି, ଆଉଁ ଆଉଁ କାନ୍ଦୁଥିବେ। ଗୋଡ଼ ସାଡ଼େ ହିଁ ଆସୁଥିବେ ଖାଇଲା ବେଳେ, ଇଏ ବେଳେ, ସବୁବେଳେ ପାଖକୁ ହିଁ ଆସୁଥିବେ ଏମିତି। ମୁଁ ଭାବେ କ'ଣ ହେଉଛି ବିଲେଇ ଗୁଡ଼ା? ତାପରେ ମୋ ଶାଶୁ ମା କୁହନ୍ତି କି ଝାଡ଼ୁ ଗୁଡ଼ା ଏକାଠି ରଖିବନି। ଦୁଇଟା, ଦୁଇ ତିନିଟା ଝାଡ଼ୁ ଯଦି ଏକାଠି ରଖିବ, ତାହେଲେ ଘରେ କଳି ଝଗଡ଼ା ହୁଏ ବୋଲି ମୁଁ ଜାଣିଥିଲି। କିନ୍ତୁ ଆଉ ଗୋଟେ କଥା କହିଲେ ମୋର ଶାଶୁ, ଏମିତି ଝାଡ଼ୁ ରଖନ୍ତି ନାହିଁ। ଆକ୍ଚୁଆଲି ଏମିତି ଝାଡ଼ୁ ହେଉଛି ଡାହାଣୀମାନଙ୍କର ଲକ୍ଷଣ। ତ ଆପଣମାନେ ଗାଁରେ ବି ଶୁଣିଥିବେ, ଡାହାଣୀ ହେଉଛି ବିଲେଇର କ'ଣ ଗୋଟେ, ଯେଉଁମାନେ ଡାହାଣୀ ସେ ତାକୁ ହିଁ ବିଲେଇ କୁହାଯାଏ। ମୋ ଶାଶୁ ମା ବି କହିଲେ, ଝାଡ଼ୁ ଗୁଡ଼ା ଏକାଠି ରହୁଛ, ଡାହାଣୀ, ଏମିତି କହିଲେ। ମୁଁ କନଫ୍ୟୁଜ୍ ହେଇଗଲି, ମୁଁ ଡାହାଣୀ ଭଳିଆ ମୋତେ ଫିଲ୍ ହେଲା। ମୁଁ କ'ଣ ଡାହାଣୀ ସତରେ? ସାଙ୍ଗମାନେ, ଆପଣମାନେ ଡାହାଣୀ ଥିଲେ କ'ଣ କରନ୍ତେ? ମୁଁ ଡାହାଣୀ ଶିଖିଥିଲେ ସବୁ ପାକିସ୍ତାନକୁ ନଜର ଲଗେଇ ଲଗେଇ ମାରି ଦିଅନ୍ତି। ଯେତିକି ମୋ ଶତ୍ରୁ ଥାନ୍ତେ, ମୁଁ କେତେ ଯେ ନଜର ଲଗାନ୍ତି ଡାହାଣୀ ଥିଲେ। ଡାହାଣୀ ଆକ୍ଚୁଆଲି ସତରେ ଥାନ୍ତି କି ନାହିଁ ମୁଁ ଜାଣିନାହିଁ। ଆପଣମାନେ କମେଣ୍ଟ କରନ୍ତୁ, ଡାହାଣୀ ଥାନ୍ତି କି ନାହିଁ? କିଏ କିଏ ଭୂତ ଡାହାଣୀ ଦେଖିଛନ୍ତି, ଟିକେ କମେଣ୍ଟ କରନ୍ତୁ ପ୍ଲିଜ୍।